ହାତୀ ଆଉ କାଉ ମଙ୍କି କିଙ୍ଗ ଠାରୁ ଦଣ୍ଡ ପାଇସାରିବା ପରେ ତାଙ୍କ ମନରେ କେବଳ ଗୋଟିଏ ପ୍ରତିଶୋଧର ନିଆଁ ଜଳୁଥାଏ ଯେ ସେମାନେ କେମିତି ମଙ୍କି କିଙ୍ଗକୁ ଉଚିତ ଦଣ୍ଡ ଦେବେ ଆଉ ବିଲୁଆ ଓ ଠେକୁଆଠୁ କିପରି ପ୍ରତିଶୋଧ ନେବେ। କାଉ ସେମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ତାର ସାଙ୍ଗ ଡ୍ରାଗନ୍ କାଉକୁ ଡାକିବା ପାଇଁ ଗଲା। ଆଉ ଡ୍ରାଗନ୍ କାଉ ପାଖରେ ପହଞ୍ଚିବା ପରେ କାଉ ସବୁ କଥା ଖୋଲିକି କହିଲା। ଡ୍ରାଗନ୍ କାଉ ମଙ୍କି କିଙ୍ଗ କଥା ଶୁଣିବା ପରେ ସଙ୍ଗେ ସଙ୍ଗେ ଯୁଦ୍ଧ କରିବା ପାଇଁ ରାଜି ହୋଇଗଲା, କାହିଁକି ନା ଡ୍ରାଗନ୍ କାଉ ଆଉ ମଙ୍କି କିଙ୍ଗ ମଧ୍ୟରେ ପୁରୁଣା ଶତ୍ରୁତା ଥିଲା। ଆଉ ଡ୍ରାଗନ୍ କାଉ କହିଲା, ଆରେ ହଁ, ମୁଁ ସେଇ ମଙ୍କି କିଙ୍ଗ ସହିତ ଯୁଦ୍ଧ କରିବା ପାଇଁ ରାଜି ଅଛି, କାହିଁକି ନା ମୋର ତାଠାରୁ ପୁରୁଣା ପ୍ରତିଶୋଧ ନେବାର ଅଛି। ଆଲୋ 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 ମାଲି ଠପ, ତାହେଲେ ସଙ୍ଗାତେ ତମ ଶତ୍ରୁ ଆଉ ମୋ ଶତ୍ରୁ ସେଇ ଜଣେ ମଙ୍କି କିଙ୍ଗ, ଚାଲ ତାକୁ ମାରି ଶେଷ କରିଦେବା। ହଁ, ମୁଁ ସେ ମଙ୍କି କିଙ୍ଗକୁ ନିଶ୍ଚିତ ଭାବରେ ମାରିକି ଶେଷ କରିଦେବି, ଶୀଘ୍ର ଚାଲ। ହଁ ସଙ୍ଗାତେ, ଆସ। ଡ୍ରାଗନ୍ କାଉ ଆଉ ତାର ସାଙ୍ଗ କାଉ ଓ ହାତୀ ଏଇ ତିନି ଜଣ ଆସି ବିଲୁଆ ଆଉ ଠେକୁଆ ପାଖରେ ପହଞ୍ଚିଗଲେ ଆଉ ସେମାନଙ୍କୁ ଆକ୍ରମଣ କଲେ। ପରେ ବିଲୁଆ କହିବା ଯୋଗୁଁ ଠେକୁଆ ତାର ସାଙ୍ଗ ମଙ୍କି କିଙ୍ଗକୁ ଡାକିଲା। ପରେ ମଙ୍କି କିଙ୍ଗ ଆସି ପହଞ୍ଚିଗଲା। ପରେ ମଙ୍କି କିଙ୍ଗ ଆଉ ଡ୍ରାଗନ୍ କାଉ ମଧ୍ୟରେ ଭୀଷଣ ଯୁଦ୍ଧ ଆରମ୍ଭ ହେଲା। କିଛି ସମୟ ଯୁଦ୍ଧ ଚାଲିବା ପରେ ଯୁଦ୍ଧରେ ଦୁଇ ଜଣ ଖଣ୍ଡିଆ ଖାବରା ହୋଇ ଆହତ ମଧ୍ୟ ହୋଇଗଲେ। ଏହି କଥାକୁ ସେମାନଙ୍କ ଗୁରୁ ମାଷ୍ଟର ପାଣ୍ଡାସ ଜାଣିବା ପରେ ସେଠି ଆସି ପହଞ୍ଚିଗଲା ଆଉ ଯୁଦ୍ଧକୁ ରୋକିବା ପାଇଁ ଚେଷ୍ଟା କଲା। ତମେ ଦୁଇ ଜଣ ଏଇ ଯୁଦ୍ଧକୁ ଶୀଘ୍ର ବନ୍ଦ କର। ହଁ ମାଷ୍ଟର, ଏଇ ଯୁଦ୍ଧକୁ ଆମେ ଶୀଘ୍ର ବନ୍ଦ କରିଦେବୁ। ହଁ ମାଷ୍ଟର, ଆମେ ଯୁଦ୍ଧକୁ ବନ୍ଦ କରିଦେବୁ। ମାଷ୍ଟର ପାଣ୍ଡା ଆସିବା ପରେ ଡ୍ରାଗନ୍ କାଉ ଓ ମଙ୍କି କିଙ୍ଗ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହୋଇଗଲା। ପରେ ଡ୍ରାଗନ୍ କାଉ ଓ ମଙ୍କି କିଙ୍ଗ ହାତୀ ଆଉ କାଉ ଓ ବିଲୁଆ ଆଉ ଠେକୁଆକୁ ମିଳିମିଶି ରହିବା ପାଇଁ କହି ସେଠୁ ଚାଲିଗଲେ।